ଉପାନ୍ତର ଉପକୂଳ ଦାଦନ ଯନ୍ତ୍ରଣାରେ ଜର୍ଜରିତ ସାରା ଓଡ଼ିଶା 24 ବର୍ଷର ସ୍ଥିର ସରକାରର ଅପାରଗତାର ପ୍ରମାଣ। ଦକ୍ଷିଣ ଆଫ୍ରିକାରୁ ସବୁ ହୋଇ ଫେରିଲେ କେନ୍ଦ୍ରାପଡ଼ା ଆଳିର ଯୁବକ। କେନ୍ଦ୍ରାପଡ଼ା ଜିଲ୍ଲାରୁ ରାଜ୍ୟର ଦୁଇ ଜଣ ଚାଣୁଆ ମନ୍ତ୍ରୀ କ'ଣ କରୁଛନ୍ତି? ବାକ୍ୟବୀର ପ୍ରତାପ ଦେବ ଓ ତନୁ ସାବ୍ୟସାଚୀ। ଓଡ଼ିଶା ଚାଷୀ ଗରିବ ବୋଲି ସ୍ୱୀକାର କଲେ କୃଷି ମନ୍ତ୍ରୀ। 24 ବର୍ଷର ସ୍ଥିର ସରକାର ପରେ ବି କାହିଁକି ଗରିବ ଚାଷୀ, କାହିଁକି ଦେଶରେ ଦ୍ୱିତୀୟ ସର୍ବନିମ୍ନ ଓଡ଼ିଆ କୃଷକଙ୍କ ଆୟ? ଜଳସେଚନ, ଶୀତଳ ଭଣ୍ଡାର, ବଜାର ବ୍ୟବସ୍ଥା କରିବାର ଅପାରଗତା ଲୁଚାଇବାକୁ ସରକାର ଦେଉଛନ୍ତି କାଳିଆ ଛାତ୍ରବୃତ୍ତି। ପିଲାଙ୍କୁ ସ୍କଲାରସିପ୍ ପୂରଣ କରିବ କି? ଚାଷୀ ପରିବାରର ଦୁଃଖ। ବାଲେଶ୍ୱରରେ ବିଜେଡି ବନାମ ବିଜେଡି, ରାଜରାସ୍ତା କୋହ୍ଲାଇଲେ ଶାସକ ଦଳରେ ଅସମ୍ମାନିତ ଶତାଧିକ ବିଜେଡି ନେତ୍ରୀ। ବିଧାୟକ ସ୍ୱରୂପ ଦାସଙ୍କ ବିରୋଧରେ ରଣହୁଙ୍କାର। ପାଣ୍ଡିଆନଙ୍କ ସଭାରେ ମହିଳାଙ୍କ ପ୍ରତି ଦୁର୍ବ୍ୟବହାର କରିଥିଲେ ଏମ୍ଏଲ୍ଏଙ୍କ ପ୍ରତିନିଧି। ବିଜେଡିର ଇଏ କେମିତିକା ମହିଳା ସମ୍ମାନ? ବିଜେଡି ଶାସନରେ ଟିମ୍ ଫର୍ ଟିମ୍ ୱାର୍କରେ ହେଉଛି ଲୁଟ୍। ରାଜନଗର ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ନାଁରେ ଟେଣ୍ଡର ଫିକ୍ସିଂ ଅଭିଯୋଗ। ପିସି ପାଇଁ ସରକାରୀ ଅଧିକାରୀଙ୍କ ଉପରେ ପକାଉଛନ୍ତି ଚାପ। ଅର୍ଗସ୍ ନ୍ୟୁଜ୍ ହାତରେ ଭାଇରାଲ ଭିଡିଓ। ରାଜ୍ୟରେ ପିସି ମଷ୍ଟ ଅପ୍ର ପୁଣି ଉଡ଼ିଲା ଧର୍ଜିଆ। କୋଚେରୀଙ୍କ ଘେରାବନ୍ଦୀରେ କି ମୁଖ୍ୟମନ୍ତ୍ରୀ? ବିଜେଡିରୁ ଇସ୍ତଫା ଦେବା ପରେ ପୂର୍ବତନ ବିଧାୟକ ବଳଭଦ୍ରଙ୍କ ବିସ୍ଫୋରଣ। ଦଳ ସୁପ୍ରିମୋ ନବୀନଙ୍କୁ ଭେଟି ପାରୁନାହାନ୍ତି ବରିଷ୍ଠ ନେତା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ମାଧ୍ୟମ ଥାର୍ଡ ଫ୍ଲୋର ଅଫିସର। ବିଜେଡି କହିଲା ବ୍ୟକ୍ତିଗତ ବୟାନ। ପୂର୍ବରୁ ରାଜ୍ୟରେ ଶଶିକଳା ସିଣ୍ଡ୍ରୋମ ଚାଲୁଥିବା କହି ଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଞ୍ଚ ଶତାବ୍ଦୀର ସଂଘର୍ଷ ପରେ ଅଯୋଧ୍ୟା ଉତ୍ସବ ମୁଖର। ରାସ୍ତାରୁ ନେଇ ମନ୍ଦିର ପ୍ରସ୍ତୁତି ଜୋରଦାର। ମୁଖ୍ୟ ମନ୍ଦିର ଦ୍ୱାରରେ ଲାଗିଲା ସୁନାର କବାଟ। ଆକର୍ଷଣରେ କେନ୍ଦ୍ରବିନ୍ଦୁ ପାଲଟିଛି ମନ୍ଦିର ପରିସର। ବ୍ରୋଞ୍ଜ ନିର୍ମିତ ଜଟାୟୁ ପକ୍ଷୀ। 22 ତାରିଖ ପ୍ରାଣ ପ୍ରତିଷ୍ଠା ସମାରୋହ ପ୍ରସ୍ତୁତିର ସମୀକ୍ଷା କଲେ ୟୁପି ମୁଖ୍ୟମନ୍ତ୍ରୀ। ଗର୍ଭଗୃହରେ ପୂଜା କଲେ ଯୋଗୀ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।